ନେପାଳରେ ଭୟଙ୍କର ଦୁର୍ଘଟଣା। ଲ୍ୟାଣ୍ଡିଂର 10 ସେକେଣ୍ଡ ପୂର୍ବରୁ ପ୍ଲେନ୍ କ୍ରାଶ। 5 ଭାରତୀୟଙ୍କ ସମେତ 68 ଯାତ୍ରୀ ମୃତ। ସାମ୍ନାକୁ ଆସିଲା ଛାତୀ ଥରାଇ ଦେବା ଭଳି ଦୃଶ୍ୟ। ଆଉ ମାତ୍ର 10 ସେକେଣ୍ଡ ପରେ ଲ୍ୟାଣ୍ଡ କରିଥାନ୍ତା ବିମାନ, କିନ୍ତୁ ମଝି ଆକାଶରେ ଜଗି ବସିଥିଲା ଜମ। କାଠମାଣ୍ଡୁରୁ ପୋଖରା ଯିବାବେଳେ କ୍ରାଶ ହୋଇଗଲା ୟେଟି T-72 ବିମାନ। ଦୁର୍ଘଟଣା ପରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ହୁତୁ ହୁତୁ ହୋଇ ଚଳିଗଲା ବିମାନ, ପୁରା ଆକାଶ ହୋଇଗଲା ଧୂଆଁମୟ। 72 ଯାତ୍ରୀଙ୍କ ମଧ୍ୟରୁ ଅକାଳରେ ଚାଲିଗଲା 68 ଯାତ୍ରୀଙ୍କ ଜୀବନ। ଦୁଇଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଯାତ୍ରୀମାନଙ୍କ ମଧ୍ୟରେ 5 ଜଣ ଭାରତୀୟଙ୍କ ସହ ଥିଲେ, 10 ଜଣ ବିଦେଶୀ ଯାତ୍ରୀ। ରୁଷର 4 ଜଣ, ଦକ୍ଷିଣ କୋରିଆର 2 ଜଣଙ୍କ ମୃତ୍ୟୁ। ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ଆୟରଲାଣ୍ଡ ଓ ଫ୍ରାନ୍ସର ଜଣେ ଲେଖାଏଁ ଯାତ୍ରୀଙ୍କ ପ୍ରାଣ ଯାଇଛି। ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଖରାପ ପାଗ ଯୋଗୁଁ ଏଭଳି ଘଟିଥିବା କୁହାଯାଉଛି। ବିମାନ ଦୁର୍ଘଟଣାର ତଦନ୍ତ ପାଇଁ 5 ଜଣିଆ କମିଟି ଗଠନ କରିଛନ୍ତି ନେପାଳ ସରକାର। ଜରୁରୀ କ୍ୟାବିନେଟ୍ ବୈଠକ ଡାକିଛନ୍ତି ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପା କମଲ ଦହଲ। ଭାରତୀୟ ଏମ୍ବାସି ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତେବେ ଆଭିଏସନ୍ ସେଫ୍ଟି ଡାଟାବେସ୍ ତଥ୍ୟ ଅନୁସାରେ ବିମାନ ପାଇଁ କାଳ ହେଉଛି ନେପାଳ ଆକାଶମାର୍ଗ। ଗତ 30 ବର୍ଷ ମଧ୍ୟରେ ନେପାଳରେ 27 ବିମାନ ଦୁର୍ଘଟଣା ହୋଇଛି। କେବଳ 2012ରୁ 2022 ମଧ୍ୟରେ 10 ଦୁର୍ଘଟଣା ହୋଇଛି। ମୁଖ୍ୟତଃ ଦୁର୍ଗମ ପାହାଡ଼, ଖରାପ ପାଗ, ପୁରୁଣା ବିମାନ ଓ ଅଭିଜ୍ଞ ଚାଳକଙ୍କ ଅଭାବରୁ ଏଭଳି ଦୁର୍ଘଟଣା ଘଟୁଛି। ଗତବର୍ଷ ମେ 29ରେ ହୋଇଥିବା ତାରା ଏୟାରଲାଇନ୍ସ ଦୁର୍ଘଟଣାରେ 22 ଜଣ ଯାତ୍ରୀଙ୍କ ସହ 4 ଜଣ ଓଡ଼ିଆ ପ୍ରାଣ ହରାଇଥିଲେ। ତେବେ ତଦନ୍ତ ପରେ ୟେଟି T-72 ବିମାନ ଦୁର୍ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ପ୍ରତିଦିନ ସକାଳ 6ଟାରେ